ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନରେ ଘରୁ ବାହାରିବା ମୁସ୍କିଲ ହେଉଛି। ଏଭଳି ସ୍ଥିତିରେ ପାଟି ଫିଟୁନଥିବା ବୁଲା ଗୋରୁ ଗାଈ ପକ୍ଷୀଙ୍କ କଥା କିଏ ବା ବୁଝୁଛି। କିନ୍ତୁ କଟକର ଶିବଶକ୍ତି ଗୋସେବା ସଂଗଠନ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ବୁଲା ଗୋରୁ ଗାଈ ଓ ପକ୍ଷୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ ସହରର ବିଭିନ୍ନ ସ୍ଥାନରେ ଜଳକୁଣ୍ଡ ସ୍ଥାପନ କରାଯାଇଛି। ମଣିଷମାନଙ୍କ ପାଇଁ ତ ଗୋଟିଏ ଜଳଛତ୍ର ହୁଏ, କିନ୍ତୁ ବୁଲା ଗାଈ ଗୋରୁଙ୍କ ପାଇଁ, ଅସହାୟ ଗାଈ ଗୋରୁଙ୍କ ପାଇଁ କେଉଁଠି କିଛି ସୁବିଧା ନଥାଏ। ସିଏ ବି କେଉଁଠି ନା କେଉଁଠି ଆମ ଉପରେ ନିର୍ଭରଶୀଳ ଥାନ୍ତି। ତ ଆମ ଶିବଶକ୍ତି ଗୋସେବାର ସଂଘର ରହିଛି ଗୋଟେ ମୋଟର ରହିଛି। ଆମେ ପାଖାପାଖି 5 ବର୍ଷ ଭିତରେ ସହରରେ, ସହର ବାହାରେ ମଧ୍ୟ ଯେମିତି ଟାଙ୍ଗି, ଚୌଦ୍ୱାର, ଅନ୍ୟାନ୍ୟ ପାଖାପାଖି ଜାଗାରେ 500 କୁଣ୍ଡ ଏପର୍ଯ୍ୟନ୍ତ ଆମେ ବସେଇ ସାରିଲୁଣି। ଆଉ ଲକ୍ଷ୍ୟ ରହିଛି ଯେମିତି ସମସ୍ତେ ଏ ବିଷୟରେ ଆୱାରନେସ୍ ହୁଅନ୍ତୁ, ସମସ୍ତେ ଜାଣନ୍ତୁ, ନିଜ ନିଜ ଘର ବାହାରେ ଆଟଲିଷ୍ଟ ଗୋଟେ ରଖିକିନା ପଶୁପକ୍ଷୀଙ୍କ ପାଇଁ ଟିକେ ଦାୟିତ୍ୱ ନିଅନ୍ତୁ। ସହରରେ କମ୍ ପକେଇଛୁ, କିନ୍ତୁ ସହର ବାହାରରେ ଯେମିତି ହେଲା ଟାଙ୍ଗି ହେଲା, ଚୌଦ୍ୱାର ହେଲା, ଆଉ ଆପଣଙ୍କର ନରାଜ, ଗୋପାଳପୁର, ଏମିତି ବିଭିନ୍ନ ସ୍ଥାନରେ ଏଥର ଆମେ ଜଳକୁଣ୍ଡ ପକେଇଛୁ। କାର୍ଯ୍ୟକର୍ତ୍ତାଙ୍କ ନିଜ ଦାୟିତ୍ୱରେ ସେ କୁଣ୍ଡ ରହୁଛି, ଆଉ ସେମାନଙ୍କର ନାଁ, ମୋବାଇଲ ନମ୍ବର ଆମ ପାଖରେ ରହୁଛି। ଆଉ ପ୍ରତ୍ୟେକ ଦିନ ସେଥିରେ ପାଣି ଦିଆହେଲା ନା ନାହିଁ ଆମର ଯାଞ୍ଚ କରାଯାଏ ନା। ଗୋଟେ ପାଣି ଯଦି ରହେ ତାହେଲେ ସେଠି ଗାଈ, ଷଣ୍ଢ, କୁକୁର, ପ୍ରତ୍ୟେକ ଜୀବଜନ୍ତୁ ସମସ୍ତେ ସେଥିରେ ପାଣି ପିଇପାରିବେ। କଟକର ବିଭିନ୍ନ ସ୍ଥାନରେ 50ରୁ ଉର୍ଦ୍ଧ୍ୱ ଜଳକୁଣ୍ଡ ରଖି ବୁଲା ଗୋରୁ ଗାଈଙ୍କୁ ପାଣି ଯୋଗାଇବା ଏହି ସଂଗଠନର ଲକ୍ଷ୍ୟ। ଆଗକୁ ଆହୁରି ଜଳକୁଣ୍ଡ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ସଂଗଠନର ସଦସ୍ୟ। ପ୍ରତିଦିନ ସକାଳୁ ସଂଗଠନର ସଦସ୍ୟମାନେ କୁଣ୍ଡ ରଖାଯାଇଥିବା ସ୍ଥାନକୁ ଯାଇ ପାଣି ରଖିବେ। ତେବେ ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି କଟକ ବାସିନ୍ଦା। ତାଙ୍କଠୁ ଗୋଟେ ସେ କୁଣ୍ଡ ନେବାକୁ ଆସି ନେଇକି ମୁଁ ମାନେ ଜାଗା ପାଖରେ ରଖିବି, ଯେଉଁଥିରେ ଗାଈମାନଙ୍କ ତ ଉପକାର ହେବ। ଗାଈ କୁଣ୍ଡ ତ ବହୁତ ଲୋକ ରଖୁଛନ୍ତି, ୟାଙ୍କର ଆଜ୍ଞା ମୋତେ ବହୁତ ଭଲ ଲାଗିଲା। ୟାଙ୍କର ଯେଉଁ କୁଣ୍ଡ ଅଛି, ଗୋଟେ ଲମ୍ବାଳିଆ ଅଛି, ଯେଉଁଥିରେ କୁକୁର ପାଣି ପିଇପାରୁଛନ୍ତି। ଅନ୍ୟମାନଙ୍କର କୁଣ୍ଡ ସବୁ ଗାଈ କୁଣ୍ଡ ଗୋଲେଇ ଥାଏ, ବଡ଼ ଥାଏ, ସେଥିରେ ଗାଈ ପିଇଦେବ, ଯେତେବେଳେ ପାଣି କମିଯିବ କୁଣ୍ଡରେ କୁକୁର ପିଇପାରିବେନି। ତେଣୁ କୁକୁରଙ୍କୁ ମଧ୍ୟ ଏମାନେ ସେବା କରୁଛନ୍ତି, ବହୁତ ସେବା କରୁଛନ୍ତି ଆଜ୍ଞା। ମାନେ ଜଗନ୍ନାଥଙ୍କୁ କହୁଛି ୟାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ପଇସା ପତ୍ର ମଧ୍ୟ ଲୋକ ସାହାଯ୍ୟ କରନ୍ତୁ, ଯଦ୍ୱାରା ଏମାନେ ଆହୁରି ସେବା କାମ ଆଗେଇବେ। ଯେହେତୁ ଗୋରୁ ଗାଈଙ୍କର ତାଙ୍କର କଥା କହିବାର ଶକ୍ତି ନାହିଁ, ତେଣୁ ସେମାନେ ଆସିକିନା ଏଠି ସେଠିକିନା ପଡ଼ୁଛନ୍ତି ଛାଇରେ, ତାଙ୍କୁ ଟିକେ ପାଣି ଦେଲେ ମାନେ ଗୋମାତା ଉପକୃତ ହେବେ। ସମସ୍ତେ ସେହି ପ୍ରୟାସ କରନ୍ତୁ ଲୋକମାନେ। କଟକ ସହରରେ ବୁଲା ଗୋରୁ ଗାଈଙ୍କ ପିଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ, ତେଣୁ ନିରୀହ ପଶୁଜନ୍ତୁଙ୍କ ଶୋଷ ମେଣ୍ଟାଇବା ପାଇଁ ସମସ୍ତେ ଘର ବାହାରେ ଜଳକୁଣ୍ଡରେ ପାଣି ରଖିବା ପାଇଁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।